ও বৌদি, চলো চলো, পুজো তো এসে গেল। পুজো এসে গেল, শপিং তো করতে হবে নাকি? যাবেন না শপিং জন্য? যাবেন না? চলো চলো চলো, কত কাজ পড়ে আছে। ও সব কাম সরলা, কি টিভিটা দেখতে বা। ମୁଖ୍ୟ ଖବର, ଏ ବର୍ଷ ଦଶହରାରେ ଭିଜିବ ଓଡ଼ିଶା। 4ଟି ଲଘୁଚାପ ମାଡ଼ି ଆସୁଛି। ପୁରା ରାଜ୍ୟରେ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ, ସବୁ ପ୍ରକାର ଆଲର୍ଟ ଜାରି ହୋଇଯାଇଛି। ବାତ୍ୟା ମାଡ଼ି ଆସୁଛି। ସରକାରୀ ଟିମ୍ କ୍ରେନ୍ ଲଗାଇ, ଜେସିବି ଲଗାଇ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବା ପାଇଁ ଜୋରଦାର ମାତ୍ରାରେ ଚେଷ୍ଟା କରୁଛନ୍ତି। ଡାଲି ଚାଉଳ ସବୁ ଆଣିକି ରଖିଦିଅ, ବାହାରକୁ ବାହାରି ହେବନି, ବାତ୍ୟା ହେବ, ଲଘୁଚାପ ବର୍ଷା, କୁଆଡ଼େ ଯିବା ଆମେ? ସବୁ ଲଘୁଚାପ ମାଡ଼ି ଆଇଲାଣି, କହିଲାଣି, କ'ଣ କରିବା? ନେଇ ଆସ ନେଇ ଆସ। ହଁ, ସବୁ ଆଣିକି ରଖିଦିଅ। ମାମା ମାମା ଆମର ଡ୍ରେସ୍ ହେବନି? ଡ୍ରେସ୍ ବାତ୍ୟାର ବାହାରି ପାରିବନି, ଗଲା ଦଶହରାର ଡ୍ରେସ୍। ଯା ପଳା।